ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଟିକେ ପୂର୍ବରୁ ଗୋଟେ ଆମର ପ୍ରଡ଼କ୍ଟ ଥିଲା ଆକ୍ଟିଭିଟି, ତା ବିଷୟରେ କହୁଥିଲି। ଏବେ ଆଉ ଗୋଟେ ଆମର ଜବରଦସ୍ତ ପ୍ରଡ଼କ୍ଟ ଅଛି ମୋଦିକେୟାରର ଏଗ୍ରିକଲଚର ରେଞ୍ଜର, ତା ନାଁ ହେଉଛି ଆକ୍ଟିଭ ମାକ୍ସ, ଯେଉଁଟା ମୁଁ କହିବି ଏବେ ଆପଣଙ୍କୁ ଏ ପ୍ରଡ଼କ୍ଟର କାମ କ'ଣ ଆଉ ଏ ପ୍ରଡ଼କ୍ଟରେ କ'ଣ କ'ଣ ଜିନିଷ ଅଛି, ୟାକୁ ବ୍ୟବହାର କଲା ପରେ ଇଏ ଆପଣଙ୍କୁ କେଉଁ କ୍ଷେତ୍ରରେ ରେଜଲ୍ଟ ଦେବ। ତ ଇଏ ହେଉଛି ଆକ୍ଟିଭ ମାକ୍ସ ମୋଦିକେୟାରର ଗୋଟେ ବାୟୋଷ୍ଟିମୁଲାଣ୍ଟ। ଯଦି ଦେଖିବେ, ଲୋକ ତ ମ୍ୟାକ୍ସିମମ୍ ଆକୁ ଭିଟାମିନ୍ କି ହରମୋନ୍ ଭାବିକି ବ୍ୟବହାର କରୁଛନ୍ତି, କିନ୍ତୁ ଆକ୍ଚୁଆଲି ଏଇଟା ସେଇ କ୍ୱାଲିଟିର ପ୍ରଡ଼କ୍ଟ ନୁହଁ। ଇଏ ତାଠୁ ଆହୁରି ବହୁତ ଅଧିକା କ୍ୱାଲିଟି ଅଛି ଏଇ ପ୍ରଡ଼କ୍ଟରେ। ମୁଁ ବି ନିଜେ ଜଣେ ଚାଷୀ, ଏଇ ପ୍ରଡ଼କ୍ଟ ମୁଁ ନିଜେ ବ୍ୟବହାର କରିଛି। ମୁଁ ଆଜି ପର୍ଯ୍ୟନ୍ତ ଏଇଭଳିଆ ପ୍ରଡ଼କ୍ଟ ମାର୍କେଟର କୌଣସି କମ୍ପାନୀର ଦେଖିନି, କେବେ ବ୍ୟବହାର ମଧ୍ୟ କରିନି। ଇଏ ଗୋଟେ ଏଭଳିଆ ପ୍ରଡ଼କ୍ଟ ଯେଉଁଟା ଆପଣଙ୍କର କ'ଣ ମାର୍କେଟରେ ଯେଉଁ ଟାଇପ୍ର ଆପଣଙ୍କର ହରମୋନ୍ କି ଭିଟାମିନ୍ ଟାଇପ୍ର ଜିନିଷ ମିଳୁଛି, ମୁଁ କହିବି ଇଏ ତାଠୁ ବହୁତ ଗୁଣାରେ ପାୱାରଫୁଲ୍ ଆସିବ। ଯଦି ଦେଖିବେ ଏ ପ୍ରଡ଼କ୍ଟରେ କ'ଣ କ'ଣ ଅଛି, ଯେଉଁଟା ମୋଦିକେୟାର ତିଆରି କରୁଛି ଆକ୍ଟିଭ ମାକ୍ସ ନାଁରେ, ଇଏ ହେଉଛି ଗୋଟେ ପାୱାରଫୁଲ୍ ପ୍ରଡ଼କ୍ଟ ଯେଉଁଥିରେ ଆପଣଙ୍କର ଗଛକୁ ଯାହା ଯାହା ଖାଦ୍ୟ ଦରକାର ହେଉଛି, ଇଏ ସବୁତିକ ଖାଦ୍ୟ ଆପଣଙ୍କ ଗଛକୁ ଯୋଗାଇ ଦେଉଛି। ଆପଣଙ୍କର ପ୍ରାଇମେରୀ ଫର୍ଟିଲାଇଜର, ଆପଣଙ୍କର ଏନ୍ ପି କେ, ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସ୍, ଏଇ ଯେଉଁ ସାର ମାଧ୍ୟମରେ ଆପଣ ଗଛ ମୂଳରେ ଦେଉଛନ୍ତି, ତାକୁ ଛାଡ଼ିଦେଲେ ଗଛକୁ ଆହୁରି ବହୁତ କିଛି ଖାଦ୍ୟ ବା ଖଣିଜ ଲବଣ ମଧ୍ୟ ଦରକାର ହୁଏ, ଯେଉଁଟା ଆପଣ ଗଛକୁ କେବେ ବି ସମ୍ପୂର୍ଣ୍ଣ ରୂପେ ଦେଇପାରନ୍ତି ନାହିଁ, ଯେଉଁଠି ଆପଣଙ୍କ ଗଛ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଜାଗାରେ ରୋଗର ଶିକାର ହେଇଥାଏ। ତ ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟ ଅଛି, ଯେଉଁଟା ଆପଣଙ୍କର ସେଇ ଏନ୍ ପି କେକୁ ଛାଡ଼ିଦେଲେ ଆଉ ଯାହା ବି ସାର ମାଧ୍ୟମରେ ଯେଉଁ ଏନ୍ ପି କେ ଆପଣ ଜମିରେ ଦେଉଛନ୍ତି, ତାକୁ ଛାଡ଼ିଦେଲେ ଆଉ ଯାହା ଯାହା ଗଛକୁ ଦରକାର, ସବୁତିକ ଜିନିଷ ଆପଣ ଏଇ ଗୋଟେ ବୋଟଲରେ ପାଇଯିବେ। ଏଥିରେ ରହୁଛି କ'ଣ ନା ଏଥିରେ ରହୁଛି ହ୍ୟୁମିକ୍ ଏସିଡ୍, ଏଥିରେ ରହୁଛି ଏମିନୋ ଏସିଡ୍, ଯେଉଁଟା ଆପଣଙ୍କର ଖଣିଜ ଲବଣ, ଯେଉଁଟା ଆପଣଙ୍କର ଗଛ ଗ୍ରୋଥ୍ କରିବାରେ ସାହାଯ୍ୟ କରିବ, ଅଧିକରୁ ଅଧିକ ଚେର ଡେଭଲପମେଣ୍ଟ କରିବାରେ ସାହାଯ୍ୟ କରିବ। ଆଉ କ'ଣ କରିବ? ରୋଗର ଗଛର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିବ। ତା ବାଦ ଆହୁରି ବହୁତ କିଛି ଜିନିଷ ରହୁଛି। ଆପଣଙ୍କର କ୍ୟାଲସିୟମ୍ ରହୁଛି, ଆପଣଙ୍କର ମିନେରାଲ୍ସ ସବୁତିକ ରହୁଛି, ଯେମିତି ଆପଣଙ୍କର କ୍ୟାଲସିୟମ୍, ଆପଣଙ୍କର ବୋରନ୍, ଆପଣଙ୍କର zinc, magnesium, manganese, copper, iron, sulphur, ଏଇସବୁ ଜିନିଷ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଯାହା ଗଛକୁ ଦରକାର ହେଉଛି, ତ ସବୁତିକ ଜିନିଷ ଏଥିରେ ରହିଲା। ୟା ବ୍ୟତୀତ ଆହୁରି ଅଲଗା କିଛି ଜିନିଷ ଯେଉଁଟା ଗଛ ପାଇଁ ନିହାତି ଦରକାର, ଯେମିତି ଆପଣଙ୍କର ରହିଲା ପ୍ରୋଟିନ୍ ରହିଲା, କାର୍ବୋହାଇଡ୍ରେଟ୍ ରହିଲା, ଏଇସବୁ ଜିନିଷ ମଧ୍ୟ ଏଥିରେ ଅଛି। ତ ମାର୍କେଟରେ ଇଏ ଗୋଟେ ଏମିତି ଗୋଟିଏ ପ୍ରଡ଼କ୍ଟ ଯେଉଁଟା ସବୁ ଜିନିଷର ଗୋଟେ ମିରାକିଲ୍ କମ୍ବିନେସନ୍ କହିଲେ ଅତ୍ୟୁକ୍ତି ହେବନି। ତ ଏଇ ଯେଉଁ ପ୍ରଡ଼କ୍ଟଟା ଆସୁଛି ମୋଦିକେୟାର ରେଞ୍ଜର, ମୋଦିକେୟାର ଏଗ୍ରିକଲଚର ରେଞ୍ଜର, ଯଦି ଦେଖିବେ ଇଏ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର ହେଇପାରିବ ନା ଆପଣ ଯେଉଁ ପ୍ରକାରର ଗଛ ଲଗାଉଛନ୍ତି, ସବୁ ପ୍ରକାର ଗଛରେ ହିଁ ବ୍ୟବହାର ହେଇପାରିବ। ଆପଣଙ୍କର ଚାହେ ସେ ଶସ୍ୟ ଜାତୀୟ ଫସଲ ହଉ, ଯେମିତି ଧାନ, ଗହମ, ଆଖୁ, ଏଇ ଟାଇପ୍ର କିଛି ଫସଲ ହଉ, କିମ୍ବା ଆପଣଙ୍କର ମାଟି ତଳ ଫସଲ ହଉ, ସେଥିରେ ବି ବ୍ୟବହାର ହେଇପାରିବ। ଯେମିତି ଆପଣଙ୍କର କନ୍ଦମୂଳ କି ମୂଳା, ଆଳୁ, ବାଦାମ, ଏଇସବୁରେ ବ୍ୟବହାର ହେଇପାରିବ। ପନିପରିବାରେ ମଧ୍ୟ ବ୍ୟବହାର ହେଇପାରିବ। ଡାଲି ଜାତୀୟ ଫସଲରେ ମଧ୍ୟ ବ୍ୟବହାର ହେଇପାରିବ। ଅଲମୋଷ୍ଟ କହିଲେ କି ସବୁ ପନିପରିବାଠୁ ଆରମ୍ଭ କରିକି ଆମ୍ବ, କାଜୁ ମଧ୍ୟରେ ବ୍ୟବହାର ହେଇପାରିବ। ତ ଇଏ କେଉଁ କେଉଁ ଷ୍ଟେଜରେ ବ୍ୟବହାର ହେବ? ୟାକୁ ଆପଣ ଗଛ ମଞ୍ଜି ମାଟିରେ ପକେଇଲା ଦିନଠୁ ବା ଗଛ ଲଗେଇଲା ଦିନଠୁ ଆପଣ ଗଛ ଶେଷ ହେଲା ପର୍ଯ୍ୟନ୍ତ, ଆପଣଙ୍କର ଫସଲଟା ନଷ୍ଟ ହେଲା ପର୍ଯ୍ୟନ୍ତ ତାକୁ ବ୍ୟବହାର କରିପାରିବେ। ଫାଷ୍ଟ ବ୍ୟବହାର କରିବେ କେଉଁଠି? ସିଡ୍ ଟ୍ରିଟମେଣ୍ଟ। ଆପଣ ମଞ୍ଜିଟାକୁ ୟାକୁ ବିଶୋଧନ କରିବାରେ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଯେତେବେଳେ ମଞ୍ଜି ଲଗାଉଛନ୍ତି, ସେତେବେଳେ ମଧ୍ୟ ବ୍ୟବହାର କରିପାରିବେ। ଯେତେବେଳେ ଗଛ ଲଗାଉଛନ୍ତି, ସେତେବେଳେ ମଧ୍ୟ ବ୍ୟବହାର କରିପାରିବେ। କେମିତି ବ୍ୟବହାର କରିବେ ନା 1 କେଜି ମଞ୍ଜିରେ ଆପଣ 1ରୁ 2 ଏମ୍ ଏଲ୍ 1 ଲିଟର ପାଣିରେ ମିଶାଇକି ତାକୁ ମଞ୍ଜିଟାକୁ କିଛି ସମୟ ବୁଡ଼େଇ ଦିଅନ୍ତୁ, 5 ଟୁ 10 ମିନିଟ୍ସ। ତାପରେ ମଞ୍ଜିଟା ଛାଣିକି ନେଇକି ଲଗାନ୍ତୁ। ଯେତେବେଳେ ଗଛ ଲଗାଉଛନ୍ତି, ଚାରା ଗଛ ଯେଉଁଟା, ଯେମିତି ଆପଣଙ୍କର ବିଲାତି ହଉ କି ବାଇଗଣ ହଉ କି ଆପଣଙ୍କର କୋବି ହଉ, ଯେଉଁଟା ଚାରା ଗଛ ରୋପଣ କରାହେଉଛି ଜମିରେ, ସେଠି ଆପଣ ଚେର ଧୋଇକି ମଧ୍ୟ ଆକୁ ଲଗେଇ ପାରିବେ। ଲଗେଇଲେ କ'ଣ ହେବ ନା ଯେଉଁ ଗଛଟା ଆପଣଙ୍କର 8 ଦିନରେ ଗଛ ଚେର ମାଟିକି ଧରିକି ଯେତିକି ଗଛ ଗ୍ରୋଥ୍ ଆପଣ ଅନୁଭବ କରୁଛନ୍ତି, କି 10 ଦିନରେ ଯେତିକି ଗ୍ରୋଥ୍ ଦେଖୁଛନ୍ତି ବା ଯେତିକି ଗଛର ଚେର ଲାଗୁଛି, ସେତିକି ଗ୍ରୋଥ୍ ଆପଣ 4-5 ଦିନ ଭିତରେ ପାଇଯିବେ। ଫାଷ୍ଟ ତ ଆପଣଙ୍କର ଗଛ ଚେର ନଷ୍ଟ ହେବନି ଆଉ ଚେର ଜଲ୍ଦି ଜଲ୍ଦି ମାଟିରେ ଲାଗିବାରେ ଆପଣଙ୍କୁ ସାହାଯ୍ୟ କରିବ। ଦେନ୍ ରହିଲା ଆପଣ କେଉଁ ଟାଇମ୍ରେ ବ୍ୟବହାର କରିବେ ନା ଭେଜିଟେଟିଭ୍ ଷ୍ଟେଜ୍ରେ ଗୋଟେ ଥର ବ୍ୟବହାର କରିବେ। ଭେଜିଟେଟିଭ୍ ଷ୍ଟେଜ୍ କେଉଁଟା ନା ଆପଣଙ୍କର ଗଛ ହଉ ବା ମଞ୍ଜି ହଉ, ଯେତେବେଳେ ସିଏ 15ରୁ 20 ଦିନର ହେଇଯିବ, ସେତେବେଳେ ଆପଣ ଗୋଟେ ଥର ବ୍ୟବହାର କରିବେ। 1 ଲିଟର ପାଣିରେ 1 ଏମ୍ ଏଲ୍ ହିସାବରେ ଆପଣ ଏହାକୁ ସ୍ପ୍ରେ କରିବେ। ସେକେଣ୍ଡ ଷ୍ଟେଜ୍ରେ ବ୍ୟବହାର କରିବେ କେତେବେଳେ ନା ଆପଣଙ୍କର ପ୍ରି ଫ୍ଲାୱାରିଂ ଷ୍ଟେଜ୍, ଫୁଲ ଫୁଟିବାର ପୂର୍ବାବସ୍ଥା, ଯେଉଁଠି ଆପଣ ଏଇ ପ୍ରଡ଼କ୍ଟକୁ ବ୍ୟବହାର କରିବେ। ସେଠି ବି ମଧ୍ୟ ଆପଣ 1 ଲିଟର ପାଣିରେ 1 ଏମ୍ ଏଲ୍ ହିସାବରେ ଏହାକୁ ସ୍ପ୍ରେ କରିବେ। ସ୍ପ୍ରେ କଲେ କ'ଣ ହେବ ନା ଆପଣଙ୍କ ଗଛର ଯେଉଁ ଅନୁସାରେ ଆପଣ ଫୁଲ ଗଛରେ ଫୁଟିବା କଥା, ତାଠୁ ବହୁତ ଅଧିକା ଫୁଲ ଏଥିରେ ଆସିବ। ଦେନ୍ ରହିଲା କ'ଣ ଆପଣଙ୍କର ଫ୍ରୁଟ୍ ସେଟିଂ। ଯେତେବେଳେ ଗଛରେ ଫୁଲଟାକୁ ଫଳରେ କନଭର୍ଟ ହେଉଛି, ସେଇ ଟାଇମ୍ରେ ମଧ୍ୟ ଏହାକୁ ଆପଣ 1 ଲିଟର ପାଣିରେ 1 ଏମ୍ ଏଲ୍ ହିସାବରେ ସ୍ପ୍ରେ କରିପାରିବେ। 1 ଏମ୍ ଏଲ୍ରୁ 1.5 ଏମ୍ ଏଲ୍ ହିସାବରେ ଆପଣ ସ୍ପ୍ରେ କରିପାରିବେ। ଅନୁମାନ ଆପଣ 15 ଲିଟର ପାଣିରେ 20ରୁ 25 ଏମ୍ ଏଲ୍ ଆପଣ ପକାଇ ପାରିବେ। ଯଦି ଆପଣ ପ୍ରଥମ ଦୁଇଥର ଫସଲରେ ସ୍ପ୍ରେ କରିଛନ୍ତି, ତୃତୀୟ ଥର ସ୍ପ୍ରେ କଲାବେଳକୁ ଆପଣ 20ରୁ 25 ଏମ୍ ଏଲ୍ ଦେଇକି ସ୍ପ୍ରେ କରିପାରିବେ। କଲେ କ'ଣ ହେବ ନା ଆପଣଙ୍କ ଫଳଟାର ସାଇଜ୍ ଭଲ ଆସିବ, ଫଳର କଲର୍ ଭଲ ଆସିବ ଆଉ ଫଳଟାର ୱେଟ୍ ମଧ୍ୟ ଭଲ ରହିବ ଆଉ ଅଧିକା ଦିନ ପର୍ଯ୍ୟନ୍ତ ଆପଣଙ୍କ ଫଳଟା ରହିବ ଗଛରେ। ଯେମିତି ଆପଣଙ୍କର ସପୋଜ୍ ଗୋଟେ ଗଛଟା ଆପଣ ଲଗାଉଛନ୍ତି, ସେ 20ରୁ 25 ଦିନ ଫଳିଲା ପରେ ତାପରେ ଗଛ ଧୀରେ ଧୀରେ ବୁଢ଼ା ହେଇକି ନଷ୍ଟ ହେଇଯାଉଛି। ଆକ୍ଟିଭ୍ ମାକ୍ସ ପକାଇଲା ପରେ କ'ଣ ହେବ ନା ଆପଣଙ୍କର ସେଇ ଗଛଟା 2 ମାସ ପର୍ଯ୍ୟନ୍ତ ଫଳ ଦେବ, କାହିଁକିନା ଗଛଟା ଏତେ ଜଲ୍ଦି ବୁଢ଼ା ହେବ। ତ ଏଇ ଷ୍ଟେଜ୍ରେ ଆପଣ ଏହାକୁ ବ୍ୟବହାର କରିପାରିବେ। ଦେନ୍ ରହିଲା କ'ଣ, ୟାକୁ ଆପଣ ଆଉ କେଉଁ ଜାଗାରେ ବ୍ୟବହାର କରିପାରିବେ? ସାରରେ ବ୍ୟବହାର କଲେ ଚଳିବ, କିନ୍ତୁ ଆପଣ ଯେତେ ମ୍ୟାକ୍ସିମମ୍ ଯଦି ୟାକୁ ସ୍ପ୍ରେ ଆକାରରେ ବ୍ୟବହାର କରୁଛନ୍ତି, ତାହେଲେ ହିଁ ଆପଣଙ୍କ ଗଛକୁ ବଢ଼ିଆରୁ ବଢ଼ିଆ ରେଜଲ୍ଟ ଦେବ। ଏଇଥିରେ କହିଲି, ସବୁ ପରିବାରେ ପଡ଼ି ହେବ ଆଉ ୟାକୁ ସବୁ ମେଡ଼ିସିନ ସହିତ ମିଶେଇକି ଆପଣ ବ୍ୟବହାର କରିପାରିବେ। ଆପଣ ଜମିରେ କୀଟନାଶକ ବ୍ୟବହାର କରୁଛନ୍ତି, ସେ ଇନସେକ୍ଟିସାଇଡ଼ ହେଉ କି ଆପଣ ଫଙ୍ଗିସାଇଡ଼ ବ୍ୟବହାର କରୁଛନ୍ତି, ତା ସହିତ ମଧ୍ୟ କି ପେଷ୍ଟିସାଇଡ଼ ସହିତ ମିଶେଇକି ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଆଉ ଥରେ କହିଦେଉଛି, ୟାର ଡୋଜ୍ ହେଉଛି 1 ଲିଟର ପାଣିରେ 1 ଏମ୍ ଏଲ୍। ଆଉ ସବୁବେଳେ ଧ୍ୟାନ ରଖିବେ, ଆପଣଙ୍କର ମାଟି ଥଣ୍ଡା ଥିବ ଆଉ ଆପଣ ସନ୍ଧ୍ୟା ସମୟରେ ୟାକୁ ସ୍ପ୍ରେ କରିବେ, ଯେଉଁଟା ଆପଣଙ୍କ ଗଛକୁ ଅଧିକରୁ ଅଧିକ ରେଜଲ୍ଟ ଦେବ। ଆଉ ଯଦି ପ୍ରାଇସ୍ ଦେଖିବେ, ମାର୍କେଟରେ ଯେଉଁ ଟାଇପ୍ର ଆପଣ ଭିଟାମିନ୍ ହରମୋନ୍ ବ୍ୟବହାର କରୁଛନ୍ତି, ଇଏ ତ ତାଠୁ ବହୁତ ଗୁଣରେ ଭଲ କ୍ୱାଲିଟି ଆସିବ ମୋ ମତରେ। ଆଉ ମୁଁ ଯେତିକି ଚାଷୀକି ଦେଇଛି, ଚାଷୀମାନଙ୍କର ଭ୍ୟୁ ମଧ୍ୟ ଏ ପ୍ରଡ଼କ୍ଟ ଉପରେ ଭଲ ଅଛି ଯେ ଅଲଗା ହରମୋନ୍ ବା ଭିଟାମିନ୍ ଅପେକ୍ଷା ଏଇଟା ବହୁତ ବଢ଼ିଆ ରେଜଲ୍ଟ ବି ଦେଉଛି ଆଉ ସବୁ ପରିବାରେ ମଧ୍ୟ ଇଏ ପଡ଼ିପାରୁଛି। ଯଦି ପ୍ରାଇସ୍ ଦେଖିବେ, 182 ଟଙ୍କା ଏହାର ଏମ୍ ଆର୍ ପି ଅଛି। ଇଏ ଆପଣଙ୍କୁ ଡିସକାଉଣ୍ଟ ହେଇକି, ସମଥିଙ୍ଗ ଡିସକାଉଣ୍ଟ ଆପଣ ମୋଦିକେୟାରରେ ହେଲା ପରେ ଆପଣଙ୍କୁ କିଛି ଡିସକାଉଣ୍ଟ ମଧ୍ୟ ପଳେଇ ଆସିବ। ତ ଇଏ ହେଉଛି ଆମର ପ୍ରଡ଼କ୍ଟ। ଯଦି ଆପଣ ଏହାକୁ ବ୍ୟବହାର କରିବେ, ତାହେଲେ 100ରୁ 100% ଆପଣ ଯେଉଁ ବି ରେଜଲ୍ଟ ଚାହୁଁଛନ୍ତି, ତାହେଲେ ଆପଣ 100ରୁ 100% ସେଇ ରେଜଲ୍ଟ ପାଇପାରିବେ। ଏତିକି ହେଉଛି ପ୍ରଡ଼କ୍ଟ ଉପରେ ଇନଫର୍ମେସନ୍। Thank you.